ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଉପରେ ଆପଣ ସର୍ବପ୍ରଥମ ପାଇପାରିବେ। ଦେଖନ୍ତୁ, ଓଡ଼ିଶାର ଯେଉଁ ଅଛନ୍ତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଯିଏକି ମାନ୍ୟବର ଶ୍ରୀଯୁକ୍ତ ଆପଣଙ୍କର ନବୀନ ପଟ୍ଟନାୟକ, ତାଙ୍କର ଯେତିକ ବା କାମ କରିଛନ୍ତି ବା ତାଙ୍କର ଯେଉଁ ପାଞ୍ଚ ବର୍ଷ ଭିତରେ ଯେଉଁ ଶାସନକାଳ, ଗୋଟେ ବର୍ଷର ଶାସନକାଳ ଯେଉଁ ପାଞ୍ଚ ବର୍ଷ ଭିତରେ ସେ ଯାହା ବି କାମ କରିଛନ୍ତି, ସେ ସବୁ ଆପଣଙ୍କର ପରଖା ଯିବ। ଯଦି ଏଠି ଦେଖିବା ଯେଉଁ କଣ୍ଟ୍ରାକ୍ଚୁଆଲ ଉଠେଇକି ସେମାନେ ରେଗୁଲାର କଲେ, ବାକି ଯଦି ଦେଖିବା କେଉଁ ଆପଣଙ୍କର ସବୁ ବିଭାଗ, ଆପଣଙ୍କର ଏମିତି କେଉଁ ବିଭାଗ ନାହିଁ ଯେ କେଉଁ ବିଭାଗକୁ ଆପଣଙ୍କର ମତାମତ ଲୋଡ଼ା ଯିବ ନାହିଁ, ସବୁ ବିଭାଗକୁ ଆପଣଙ୍କ ମତାମତ ଲୋଡ଼ା ଯିବ। ସବୁ ବିଭାଗ ଆପଣଙ୍କର ଯଦି ଦେଖିବେ ଭୋଟ ଦେବେ, ଆପଣଙ୍କର ଯେଉଁ ବିଭାଗରେ ଆପଣଙ୍କର ମତାମତ କମ୍ ଆସିବ ସେ ବିଭାଗର ପୁଣି ପଦକ୍ଷେପ ନିଆଯିବ। ଆପଣଙ୍କର ଯାହା ବି କାମ, ଆପଣଙ୍କର ଅସୁବିଧା ଅଛି ବା ସୁବିଧା ଅଛି, ପୁଣି ସେ କାମ ଉପରେ ପୁଣି ନଜର ଦିଆଯିବ। ଯଦି ଦେଖିବା ସେଥିପାଇଁ ସତରରେ ଆପଣଙ୍କର ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଆପଣଙ୍କର ଗୋଟେ ବୈଠକ ବସୁଛି, ଯେଉଁ ବୈଠକରେ କି ଦେଖନ୍ତୁ, ଏଠି ପୁରା ଆଜିର ପେପର ଆର୍ଟିକଲ୍ରେ ଯଦି ଆପଣ ଦେଖିବେ, ପରଖାଯିବ ମୋ ସରକାରଙ୍କର କାର୍ଯ୍ୟ। ଆପଣ ଜାଣିଛନ୍ତି କି ଯେଉଁ କଣ୍ଟ୍ରାକ୍ଚୁଆଲ ଉଠିଲା, କଣ୍ଟ୍ରାକ୍ଚ ସବୁଠାରୁ ବହୁତ ବଡ଼ ଆପଣଙ୍କର କାମ, ଯଦି ଦେଖିବା ସରକାରଙ୍କର ସବୁଠାରୁ ବହୁତ ବଡ଼ କାମ ଯେଉଁ କଣ୍ଟ୍ରାକ୍ଚୁଆଲ, କାରଣ ଓଡ଼ିଶାରେ ଛଅ ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ରୂପରେ ଯେଉଁ କାମ କରୁଥିଲେ ଯେଉଁ ବିଭାଗର କର୍ମଚାରୀମାନେ, କଣ୍ଟ୍ରାକ୍ଚୁଆଲ ଯେଉଁ ଉଠେଇଲେ, ଯଦି ବା କଣ୍ଟ୍ରାକ୍ଚୁଆଲ ଉଠେଇଲେ ଆପଣଙ୍କର 50% ଲୋକଙ୍କର ଆପଣଙ୍କର ମନ ଖୁସି ଅଛି କଣ୍ଟ୍ରାକ୍ଚୁଆଲ ଉଠିଲା ଭିତରେ, ଆଉ 50% କର୍ମଚାରୀଙ୍କର ଏବେ ବି ଆପଣଙ୍କର ମନ ଅସନ୍ତୋଷ ଅଛି। କିନ୍ତୁ କଣ୍ଟ୍ରାକ୍ଚୁଆଲ ଉଠିଛି, ସରକାରଙ୍କର ବହୁତ ବଡ଼ ଉପଲବ୍ଧି ଆପଣଙ୍କର ହେଇଛି, କିନ୍ତୁ ଏବେ ବି ଆପଣଙ୍କର ଯଦି ଦେଖିବା 50% କର୍ମଚାରୀ ଯିଏକି ଏବେ ବି ଅସନ୍ତୋଷ। ଯଦି ଦେଖିବା ଏଠି ଦେଖନ୍ତୁ, ପ୍ରଥମରୁ ମୁଁ ଦେଖୁଛି 2015ରୁ 2021 ବିଜ୍ଞପ୍ତି ଆଧାରରେ ବକେୟା ଦରମା ମିଳିବ, ପଞ୍ଚାୟତ ପମ୍ପ ଅପରେଟରରୁ ସର୍ବନିମ୍ନ ମଜୁରୀ ଦିଅ। ପୁଣି ଆପଣଙ୍କ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ହାଇକୋର୍ଟର ନିର୍ଦ୍ଦେଶ ଦିଆଯାଇଛି କି ପଞ୍ଚାୟତ ଯେଉଁ ଅପରେଟର ରହିଲେ ସେମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯିବ ବୋଲିକି ଆପଣଙ୍କର ହାଇକୋର୍ଟର ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆପଣ ଜାଣିଥିବେ କି ଯେତେ ସବୁ କର୍ମଚାରୀ ଅଛନ୍ତି, 6 ଇନକ୍ରିମେଣ୍ଟ ଦାବି କଲେ ଆପଣଙ୍କର NPS ଶିକ୍ଷକ ସଂଘ, ଯଦି ଦେଖିବା 3 ଦାବି ନେଇକି ଆପଣଙ୍କର ପୁଣି ଆନ୍ଦୋଳନ କଲେ ହେବ। ଯଦି ସରକାରଙ୍କର ମୋ ସରକାର କାର୍ଯ୍ୟ ଯେଉଁ ଆପଣଙ୍କର ତଦାରଖ ହେବ, ଯଦି ସରକାର ଭଲ କାମ କରିଥିବେ ତାହେଲେ ଆପଣଙ୍କର ଅଧିକା ଭୋଟ ପାଇବେ ବା ଲୋକଙ୍କର ଜନମତ ଆପଣଙ୍କର ତାଙ୍କ ଉପରେ ଆଶ୍ୱସ୍ତ ବିଶ୍ୱାସ ରହିବ। ଯଦି ଆପଣଙ୍କର ଲୋକଙ୍କର ଯେତିକି ବା କାମ କରିବା କଥା ଯଦି ସେତିକି କାମ କରୁନଥିବ ତାହେଲେ ନିହାତି ଭାବରେ ଭୋଟ ଆପଣଙ୍କର କମିବ। କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ ପ୍ରଚୁର ଦେଲେ ଆପଣଙ୍କର ଗଣଶିକ୍ଷା ବିଭାଗ ସଚିବ ଆପଣଙ୍କର ଦେଲେ। 448 ବର୍ଗ କଲେଜ ଶିକ୍ଷକ କର୍ମଚାରୀ ସଂଘର ଦାବିପତ୍ର, ଯଦି ଦେଖିବେ 488 ଶିକ୍ଷକ ଯେଉଁ ବର୍ଗର କଲେଜ ଶିକ୍ଷକ ଅଛନ୍ତି ସେମାନଙ୍କର ପୁଣି ଥରେ ଆପଣଙ୍କ ଦାବିପତ୍ର ଦେଇଛନ୍ତି, ଯାହାକି ସେମାନଙ୍କର ଯେଉଁ ଆନ୍ଦୋଳନ ହୋଇଥିଲା ତାଙ୍କ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଉନି। ଏଠି ଦେଖିବା ଓଡ଼ିଶା ସଚିବାଳୟ ସେବା ସଂଘର ବିକ୍ଷୋଭ ସମାବେଶ, ଦରମା ଅସଙ୍ଗୀତ ଦୂର, ଯେଉଁ ଯୁକ୍ତିଯୁକ୍ତ କ୍ୟାଡର ପୁନର୍ଗଠନ ଦାବି, ଯେଉଁ ଓଡ଼ିଶା ସଚିବାଳୟରେ ଯେଉଁ ସେବା ସଂଘ ଅଛନ୍ତି ସେମାନେ ବିକ୍ଷୋଭ କରୁଛନ୍ତି କି ଦରମା ଅସଙ୍ଗୀତ ଦୂର, ସେମାନଙ୍କୁ ଦରମା ଆପଣଙ୍କର ଯେତିକି ବା ଦରମା ମିଳୁଛି ସେଇଟା ଆପଣଙ୍କର ସେ ଦରମା ଆପଣଙ୍କର ଉଚିତ ମୂଲ୍ୟ ଆପଣଙ୍କର ମିଳୁନି, ତା ସହିତ କ୍ୟାଡର ରୁଲ୍ ଆପଣଙ୍କର ପୁନର୍ଗଠନ ପାଇଁ ଆପଣ ଦାବି କରୁଛନ୍ତି। ଏଠି ଯଦି ଦେଖିବା ଦେଖନ୍ତୁ, ଏଠି ପୁରା ଲେଖା ହେଇଛି ପୁରା ସ୍ପଷ୍ଟ, ପରଖାଯିବ ମୋ ସରକାରର କାର୍ଯ୍ୟ 17ରେ ମୁଖ୍ୟ ଶାସନ ସଚିବଙ୍କ ବୈଠକ, ଏଠି ପୁରା ଲେଖା ହେଇଛି 17ରେ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଏଠି ଦେଖନ୍ତୁ ସମୀକ୍ଷା ହେବ ଲୋକଙ୍କ ମତାମତ, ଆପଣଙ୍କ ଲୋକ ସବୁ ମତାମତ ଦେବେ। ଦେଖନ୍ତୁ ଏଠି ସବୁ ବିଭାଗ, ଏଠି ଆପଣ ଯଦି ଦେଖିବେ ଭୁବନେଶ୍ୱର ମୋ ସରକାରଙ୍କର, ଏଠି ଆପଣଙ୍କର ଆଜିର ପେପର ଆର୍ଟିକଲ୍ ଦେଖନ୍ତୁ 14-4, ଯେଉଁଥିରେ କି ମୋ ସରକାରରେ ଜଣେ ସେବକ ମନୋବୃତ୍ତି ନେଇ କାର୍ଯ୍ୟ କରିବାକୁ ପଡ଼ିବ, ଏକଥା ମୁଖ୍ୟମନ୍ତ୍ରୀ ନିଜେ ଆପଣଙ୍କର କହିଛନ୍ତି କାହାକୁ, ନା ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କୁ ସବୁବେଳେ ପରାମର୍ଶ ଦିଅନ୍ତି କି ସବୁବେଳେ ସେବକ ମନୋବୃତ୍ତି ମାନେ ଓଡ଼ିଶାର ସେବା କରନ୍ତୁ। ଏହା ସହିତ କେତେକ ବିଭାଗର ଶାସନ ବାଟବଣା ହେଉଛି, ମୁଁ ଆପଣଙ୍କୁ କହୁଛି କେତେକ ବିଭାଗ ଅଛି ତାଙ୍କର ଶାସନ ବାଟବଣା ହେଉଛି, ଲୋକେ ସରକାରୀ ସହାୟତା ସୁବିଧାରୁ ବଞ୍ଚିତ ହେଉଛନ୍ତି, ଚାଷୀ ଋଣ ନ ପାଇ ହନ୍ତସ ହୋଇଥିବା ବେଳେ ସ୍ୱାସ୍ଥ୍ୟସେବା ଭେଳିକି ପାଲଟୁଛି, ଏହାର ପ୍ରତିକୂଳ ପ୍ରଭାବ ସରକାରଙ୍କ ଉପରେ ପଡ଼ୁଛି, ଯାହାକି କହୁଛନ୍ତି କି ସରକାର ଆପଣଙ୍କ ଠିକ୍ସେ କାମ କରୁନି, ଜନସାଧାରଣଙ୍କ ନିକଟରେ ଯେଭଳି ସମସ୍ତ ସେବା ଠିକଣା ଭାବେ ପହଞ୍ଚି ତାକୁ ନେଇ ସରକାରଙ୍କ ଏଣୁକୁ ପ୍ରତି ମାସରେ ସମୀକ୍ଷା କରାଯିବ, ଆପଣଙ୍କର ପ୍ରତି ମାସରେ କ'ଣ ସମୀକ୍ଷା କରାଯିବ, ପ୍ରତି ମାସରେ ସମୀକ୍ଷା କରାଯିବ ନିଷ୍ପତ୍ତି, ଏତି କ୍ରମରେ ଆସନ୍ତା 17 ମୋ ସରକାର ଆପଣଙ୍କର କେତେ ଦୂର ସଫଳ ହୋଇଛି ଏବଂ ଏହା ଜରିଆରେ ଲୋକଙ୍କର କ'ଣ ଆସୁଛି ସେ ନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ବିଭାଗରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହୁଛି। ଆପଣଙ୍କର 17ରେ ଯେଉଁ ବୈଠକ ବସିବ ସେଥିରେ ଯେଉଁ ଅଛନ୍ତି ଆପଣଙ୍କର ପ୍ରମୁଖ ସଚିବ ଆପଣଙ୍କର ପ୍ରଦୀପ କୁମାର ଜେନା ବିଭାଗରେ ସମୀକ୍ଷା କରିବେ, ପ୍ରତ୍ୟେକ ବିଭାଗ ଆପଣ ସମୀକ୍ଷା କରିବେ। ସୂଚନା ଅନୁଯାୟୀ ଲୋକସେବା ଭବନର ତୃତୀୟ ମହଲାରେ ସତାକକ୍ଷରେ ଅନୁଷ୍ଠିତ ହେବାକୁ ଥିବା ସମୀକ୍ଷା ବୈଠକରେ ମୋ ସରକାରଙ୍କର କାର୍ଯ୍ୟକ୍ରମ ସଫଳ ମପାଯିବ। ଏହି ସମୟରେ ଆପଣଙ୍କର କୃଷି ଉପରେ,
ତାପରେ ଯେଉଁ କୃଷି କୃଷକ ବିଭାଗ ଅଛି, ତାପରେ ସମବାୟ ଜଳ ସମ୍ପଦ, ଏବେ ଯେଉଁ ଆପଣଙ୍କର ମୁଁ ଦେଖାଉଥିଲି ଜଳ ବିଭାଗର ଯେଉଁ ଲୋକମାନଙ୍କର ଆପଣଙ୍କର ଦରମା ମିଳିଲେ ରାଜ୍ୟ ସରକାର ପୁଣି କହିଛନ୍ତି ନା, ଯେଉଁ ହାଇକୋର୍ଟ କହିଛି ଗୃହ, ମହିଳା ଓ ଶିଶୁ ବିକାଶ, ଏଥିରେ ଆପଣଙ୍କର ଅଙ୍ଗନବାଡ଼ି ଆଶାକର୍ମୀ ଆପଣଙ୍କର ଯାଉଛି, ମହିଳା ଓ ଶିଶୁ ବିଭାଗ, ଗଣଶିକ୍ଷା ବିଭାଗ, ଯେଉଁ ଆପଣଙ୍କର ପ୍ରାଇମେରୀ ଟିଚର ଆଜି ପର୍ଯ୍ୟନ୍ତ ଆପଣଙ୍କର ରେଗୁଲାର ହୋଇନାହାନ୍ତି, ଉଚ୍ଚଶିକ୍ଷା ବିଭାଗ, ଯେଉଁ ଆପଣଙ୍କର କଲେଜର ଅଧ୍ୟାପକ 488 ଅଧ୍ୟାପକ ମୁଁ ଆପଣଙ୍କୁ ଏବେ ଦେଖାଉଥିଲି, ପଞ୍ଚାୟତରାଜର ରାଜସ୍ୱ ବିଭାଗର ଆପଣଙ୍କର ପଞ୍ଚାୟତରାଜର ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ସବୁ କାମ କରୁଛନ୍ତି, କେତେକ ଲୋକ ଉପକୃତ ହୋଇଛନ୍ତି ଓ କେଉଁମାନଙ୍କର ପ୍ରଶାସନିକ କାର୍ଯ୍ୟରେ ଆପଣଙ୍କର ଅସନ୍ତୋଷ ରହିଛି, ସେ ସବୁ ଆପଣଙ୍କର ମତାମତକୁ ଗ୍ରହଣ କରି ପରବର୍ତ୍ତୀ ପନ୍ଥା ନିର୍ଦ୍ଧାରିତ କରାଯିବ ବୋଲି, ଯେଭଳି ହାତ ପାହାନ୍ତରେ ସମସ୍ତ କାର୍ଯ୍ୟ ପାଇବେ ତାକୁ ନେଇ ସୂଚନା ଓ ପ୍ରଯୁକ୍ତି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପୋର୍ଟାଲ ଗୁଡ଼ିକ ସହଜ କେନ୍ଦ୍ରର ମାଧ୍ୟମରେ କାର୍ଯ୍ୟାନ୍ୱୟନ କରାଯାଉଛି। ଛାତ୍ରଛାତ୍ରୀଙ୍କ ଶିକ୍ଷାବୃତ୍ତିଠାରୁ ଆରମ୍ଭ କରି ବିବିଧ ପ୍ରମାଣପତ୍ର, କାଳିଆବଳିଆ, ଋଷି କୃଷକ କଲ୍ୟାଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଯୋଜନା ସବୁ ଆପଣଙ୍କର ମତାମତ ଲୋଡ଼ାଯିବ। ତେଣୁକରି 17ରେ ଯେଉଁ ମୁଖ୍ୟ ବୈଠକ ଅଛି, ଆପଣ ଯେଉଁ ଜନସାଧାରଣ ମାନେ ଏବେ ବି ଅସନ୍ତୋଷ ଅଛନ୍ତି, ସେମାନଙ୍କୁ ଆପଣଙ୍କର ଭୋଟ ଦ୍ୱାରା ଆପଣଙ୍କର ସମସ୍ତ ମତାମତ ଲୋଡ଼ାଯିବ ବା ସେମାନଙ୍କର ଭୋଟ ଆକାରରେ ସେମାନେ ଦେବେ। ଯେଉଁ ଡିପାର୍ଟମେଣ୍ଟର ଆପଣଙ୍କର କମ୍ ଆସିବ ସେ ଡିପାର୍ଟମେଣ୍ଟ ପୁଣି ଆପଣଙ୍କର କାମରେ ପୁଣି ଲାଗିବ, ଯେହେତୁ ଆପଣଙ୍କର ଇଲେକ୍ସନ୍ ଆସୁଛି, କାରଣ ସରକାର ପୁଣି ଥରେ ଆପଣଙ୍କର ଆସିବାକୁ ଚେଷ୍ଟା କରୁଛି। ତେଣୁକରି ଯେହେତୁ ଇଲେକ୍ସନ୍ ଆସୁଛି, ଲୋକଙ୍କର ଯାହା ବି ଅସୁବିଧା ଅସୁବିଧା ଅଛି ସବୁ ଆପଣଙ୍କର ସରକାର ବୁଝିବେ। ଆପଣ ଅପେକ୍ଷା କରନ୍ତୁ, ସବୁ ଆପଣଙ୍କର ଯାହା ବି ଅସୁବିଧା ଅଛି ସବୁ ଆପଣଙ୍କର ସରକାର ଆପଣଙ୍କ ତଦାରଖ କରିବେ। ଏତିକି ଥିଲା ଇନଫର୍ମେସନ୍, ଥ୍ୟାଙ୍କ ୟୁ।